ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏଇଟା ହେଲା ରାତି, ଗଲା କାଲି ରାତିର ଭିଡ଼ିଓ ଥିଲା। ମାଆକୁ ଖୁଆଇ ଦେଉଥିଲି। ତାକୁ ପଚାରିଲି, ଭୁଜା ଖାଇବୁ ନା ଭାତ ଖାଇବୁ? ସେ ଭୁଜା ଖାଇବା କଥା କହିଲେ, ଚିଡ଼ିମିଡ଼ି ହେଲା ବେଳେ ମୁଁ ତାକୁ କହିଲି, ହଉ ତାହେଲେ ଭାତ ଖାଇଦେ। ପୋଟଳ ଆଳୁ ତରକାରୀ କରିଥିଲି ଆଉ ଦିନ ବଳକା ତରକାରୀ ଥିଲା, ତାକୁ ଦେଲି। ଏଇଟା ହେଲା ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି ସେତେବେଳେ। ଆଉ ଖାଇସାରିଲା ପରେ ଏଇଟା ତାକୁ ଧୋଇ ଧୁଆ ଦେଇକିନା ପାଣି ଟିକେ ପିଇଲି। ୟା ପରେ ଆପଣମାନେ ଦେଖିବେ ମେଡ଼ିସିନ ଖାଇଲା ବେଳେ ସେ କେମିତି ହେଉଛି। ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଅବଶ୍ୟ ସମସ୍ତଙ୍କୁ କଷ୍ଟ ନାଗେ ସବୁବେଳେ ସବୁବେଳେ ଏତିକି ବଡ଼ ବଡ଼ ମେଡ଼ିସିନ, ଏତେ ନଖା ମେଡ଼ିସିନ ଖାଇଲା ବେଳେ ବହୁତ ମାନେ କଷ୍ଟ ନାଗେ। ସେ ରାଗି ମାଗି ହେଉଛି ଏଇଟା, ଆଉ ମୁଁ ଖାଇବିନି ବୋଲି ରାଗି ଯାଉଥିଲା। ତାକୁ କହିଲି, ଆଉ ଚାରିଟା ତ ଅଛି, ସରିଯିବ, ଆଉ ସରିଗଲେ ସରିଲା। ତ ଔଷଧ ଖୋଇ ସାରିଲା ପରେ ଏଇଟା ଦେଖୁନୁ, ମୁଁ ଚେଙ୍କ ଟିକେ ଦେଉଛି। ଚେଙ୍କ ମାନେ ଗୁଆ ଘିଅରେ ତା ତଳି ପାଦକୁ ମୁଁ ଚେଙ୍କ ଦେଉଛି। ଗୁଆ ଘିଅ ଆଉ ଗୋଟେ ଔଷଧ ମେଡ଼ିସିନଟା, ସେଇଟାକୁ ତତେଇକିନା ଗୁଆ ଘିଅରେ ପକେଇକିନା ତାକୁ ଚେଙ୍କ ଦିଆହେଉଛି। ସେ ଯିଏ ଚେଙ୍କ ଦେବ ସିଏ କହିଥିଲା, ଶିରଗାର ମାରିବନି, ଖାଲି ତଳି ପାଦକା ମାରିବ ଆଉ ହାତ ପାପୁଲିଗା, ଆଉ କୁଆଡ଼େ ମାରିବନି। କାରଣ ଏପଟେ ସେପଟେ ଶିରଗାର ଯଦି ମାରିଦେବ, ପୁଣି ଆଉ ଥରେ ଅସୁବିଧା ହେବ। ତ ମନା କରିଥିଲା ବୋଲି ମୁଁ ତାକୁ ମାରିନଥିଲି, ଖାଲି ହାତ ପାପୁଲି ଆଉ ତଳି ପାଦ ଯେଉଁ ସେତିକି କରିଥିଲି। ଏଇଟା ତାର ଦିନ ଥିଲା ଭିଡ଼ିଓ, ଆଜିକାର ଭିଡ଼ିଓ ଆଜି, ମାନେ ଏଇଟା ତାର ଦିନ କହୁଛି, ଆଜିକା ଭିଡ଼ିଓ। ଆଜି ହେଲା ମୁଁ ମଞ୍ଜା ତରକାରୀ କରିବି ମା ପାଇଁ। ଆଗ ଦିନ ଥରେ କରିଥିଲି ମଞ୍ଜା ତରକାରୀ, ଡାଲି, ହରଡ଼ ଡାଲି ପକାଇକିନା ମଞ୍ଜା ତରକାରୀ କରିଥିଲି। ଆଉ ଆଜି ହେଲେ ଖାଲି ବେସର ଦେଇକିନା କରିବି। ଆଉ ଶ୍ରାବଣ ମାସରେ ତ ରସୁଣ ପିଆଜ ଖାଇ ମୁଁ ନେଇ କିଛି ନେଇ, ତ ସେମିତି ଖାଲି ସୋରିଷ, ଜିରା, ଅଦା, ଲଙ୍କା ଦେଇକିନା ମୁଁ ତାକୁ ବାଟିକିନା କରିବି। ତ ଠିକ୍ କଲା ବେଳକୁ ନା ଆମର ଗ୍ୟାସ୍, ମୁଁ ହଁ ମଞ୍ଜା ବି ସିଝି ଯାଇଥିଲା ମୋର, ପୁରା ସିଝି ଯାଇଥିଲା ମଞ୍ଜା। ଆଉ ଏଇଟା ଦେଖୁନ୍, ଏଇଟା ହେଲା ମୁଁ ମଞ୍ଜା କାଟି ସାରିଲା ପରେ ତାକୁ ଟିକେ ଦାନ୍ତକାଠିରେ ବୁଲି ଦେଉଛି, କାରଣ ସୂତାଟା ବାହାରିବ। ଆଉ ମଞ୍ଜା ତରକାରୀ ସବୁ ଭାତ ଓହ୍ଲେଇ ସାରିଲି, ଭଜା ଓହ୍ଲେଇ ସାରିଲି, ଯେତେବେଳେ ମଞ୍ଜା ତରକାରୀଟା ବସେଇଛି। ହଁ, ମଞ୍ଜାଟା ସିଝି ଯାଇଥିଲା ପୁରା, ହେଲେ ପାଣିଟା ଟିକେ ମରିଥାନ୍ତା, ଗ୍ୟାସ୍ ସରିଗଲା। ସରିଗଲା ବେଳେ ଆଉ ମୁଁ କହିଲି, ଥାଉ, ସେମିତି ଖାଇଦେବ, ଯେମିତି ହେଉଛି ସେମିତି ଖାଇଦେବା, ଆଉ ଏଇନା ଗ୍ୟାସ୍ କେଉଁଠୁ ଆଣିବା, ଏମିତି କହିକିନା ଆଉ ଆଣିଲୁନି। ଏଇଟା ପୁଣି ମୁଁ ଖାଉଛି, ସେମାନେ ଖାଇକିନା ଉଠିଗଲେ, ତାପରେ ମୁଁ ଖାଇ, ଏକା ସହିତ ଖାଉଥିଲୁ। ତ ମୋର ଟିକେ ଭୋକ ନାଗୁଥିଲା ବେଳେ ମୁଁ କହିଲି, ଆଉ ଚଟୁଏ ମୋତେ ଭାତ ଦିଅ ନା କହିଲି ବେଳେ ସେମାନେ ଦେଇଥିଲେ। ସେଇକା ବସିକିନା ଖାଇଲା ବେଳେ ମୁଁ କହିଲି ଟିକେ ଭିଡ଼ିଓ କରିଦେବା କହିକିନା ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ ପ୍ଲିଜ୍। ଆମର ଖାଇବା ବି ସରିଗଲା। ମଞ୍ଜା ତରକାରୀ ଆଉ ହେଲା ବାଇଗଣ ଆଳୁ ରୁମା ଆଉ ହଁ ସେତିକି ଭାଜିଥିଲି। ତ ଖାଇବା ସରିଗଲା। ସରିଗଲା ନା ଖାଇସାରିଲୁ? ଖାଇବା ସରିଗଲା, ଖାଇସାରିଲୁ ସବୁ କିଛି। ଆଉ ହେଲା ଠିକ୍ ମଞ୍ଜା ଗାଁକୁ ଆଉ ଟିକେ ହେଇଥାନ୍ତା, ସିଝି ଯାଇଥିଲା, ତ ପାଣିଟା ଖାଲି ମରିବାର ଥିଲା, ସେତେବେଳେ କିନା ଗ୍ୟାସ୍ଟା ସରିଗଲା। ତ ସେତିକିରେ ଓହ୍ଲେଇ ଦେଲି, ସେଇଆ ଲଗେଇକି ଖାଇଦେଲୁ। ତ ଏବେ ଏବେ ରେଷ୍ଟ କରିବା ସମୟ ଆସିଲା। ହୁଁ, କିଏ ନାଇଁ, ବାବୁ କହୁଥିଲା ତୋ ବାପା ପରିବା ଧରିକିନା ଆସିବ, ବାଇଗଣ ଆଉ ପୋଟଳ, କାଙ୍କଣ ଏମିତି ଧରିକି ଆସିବ। ଆରେ ବିଲାତି ଆଣିବନି, ବିଲାତି ଦାମ ବେଶୀ, ତ ସେଥିପାଇଁ ବିଲାତି ଆଣିବନି, ଖାଲି ସେଇଟା ଆଣିବ ବୋଲି କହୁଥିଲା। ତ ସେ ବାପା ତାର ଆସିଲାନି, ତ ଆଉ କିସ କରିବୁ? ସେ ବାପା କଥା କହିଲେନି, ମୋ ମା ଉଠି ବସିଛି ସାଙ୍ଗେ ସାଙ୍ଗେ। ଆପଣ ଦେଖୁନ ମୋ ମା କେମିତି ଉଠିକି ଅନେଇଛି। ଏଇଟା ମୋର ମା। ବାବୁ ପଚାରିବି, ତୋର କେତେଟା ଛୁଆ, ତୋର କେତେଟା ଝିଅ ପୁଅ ଲୋ ମା? କହିଦେ ନା, ଆଙ୍ଗୁଳି ଦେଖେଇ ଦେ ନା, କେତେଟା ଛୁଆ ପିଲା? ଏ ଆପଣମାନେ ଜାଣିପାରୁଛ, ତିନିଟା ପୁଅ। କେତେଟା ପୁଅ? କେତେଟା ତୋର ପୁଅ କେତେଟା ମା? ଏ ଝିଅ ସିନା ଦୁଇଟା, ପୁଅ କେତେଟା କହିଦେ, ଆଙ୍ଗୁଳିରେ ଦେଖେଇଦେ, ପୁଅ କେତେଟା କହିଦେ। ଓ ଗୋଟେ ପୁଅ। ଆପଣମାନେ ଜାଣିପାରୁଛ, ତା ମୁଣ୍ଡ ଖରାପ ଥିଲେ ବି ସେ ଠିକ୍ ଧ୍ୟାନ ରଖିଛି, ମାନେ ଜାଣିଛି ଯେ ମୋର ଦୁଇଟା ଝିଅ ଗୋଟେ ପୁଅ ବୋଲି ଜାଣିଛି ଠିକ୍। ସତରେ ତାର ମୁଣ୍ଡ କାମ କରେନି। ତ ରେଷ୍ଟ ନେ, ଆମେ ଯାଉଛୁ, ମୁଁ ଯାଉଛି ବଜାର, ହେଲା ବଜାର ଯିବି ବୁଲତେ। ରାଗିଗଲା, ବଜାର କହି ଯିବି କହିଦେଲେ ବୁଲତେ ତାର ରାଗ ଦେଖେଇବ। ହଉ, ନାଇଁ ଲୋ, ଖାଲିଟା ଯିବିନି। ହୁଁ, ଯିବିନି।